କରୁଛି ଏବଂ ଆପଣ ବି ଆପଣଙ୍କର ବାପା ଏବଂ ମା ମାନେ ଆର୍ଥିକ ସ୍ୱଚ୍ଛଳତା ନଥିବାରୁ ବେସରକାରୀ ସ୍କୁଲରେ ଆପଣଙ୍କୁ ପାଠ ପଢ଼ାଇ ପାରିନଥିବାରୁ ଏବଂ ସରକାରୀ ସ୍କୁଲରେ ଆପଣଙ୍କୁ ଦାଖିଲ କରିଥିବାରୁ ଆପଣ ନିଜକୁ ଭାଗ୍ୟବାନ ମନେ କରିବା ଉଚିତ। କାହିଁକି ନା ଆପଣ ଜୀବନରେ ଯାହା ପାଇବେ ସବୁ ଲାଭ ହିଁ ଲାଭ, ଯାହା ପାଇବେ ଯଦି ପାଖରେ କିଛି ନାହିଁ ତେଣୁ ଆପଣ ଯାହା ପାଇବେ ସବୁ ଲାଭ ହିଁ ଲାଭ। ଏ ସାର୍ ନ ଯଦି କିଛି ଆମ ପାଖରେ ଅଛି ତାହା ହେଉଛି ଆମ ଭିତରେ ଥିବା ଦୃଢ଼ ମନୋବଳ, ଆମର ଇଚ୍ଛା ଶକ୍ତି ଏବଂ ଆମର ପରିଶ୍ରମ। ଏବଂ ଆମ ପାଖରେ ଅଛନ୍ତି ବିଶ୍ୱସ୍ତରୀୟ ଶିକ୍ଷକ, ସରକାରୀ ସ୍କୁଲରେ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନେ ହେଉଛି ବିଶ୍ୱସ୍ତରୀୟ, କାହିଁକି ନା ସେମାନେ ଗୋଟେ ସ୍କ୍ରିନିଂ ପ୍ରୋସେସ୍ରେ ଭଲ ଭାବରେ ଏଠାକୁ ଆସୁଛନ୍ତି। ତ ଆଜିର ଯେଉଁ ବିଜ୍ଞାନ ବିଷୟରେ ଆପଣମାନେ ଶୁଣିବାକୁ ଆସିଛନ୍ତି, ସାର୍ ଯେମିତି କହିଲେ, ମନୀଷ ସାର୍ କହିଲେ ବିଜ୍ଞାନର ଆମକୁ କ'ଣ ସାହାଯ୍ୟ କରୁଛି ତା ବିଷୟରେ କହିଲେ, ମୁଁ ବୈଜ୍ଞାନିକ କେମିତି ହୁଅନ୍ତି ବା ବୈଜ୍ଞାନିକମାନଙ୍କର ଲକ୍ଷଣ କ'ଣ ତା ବିଷୟରେ କିଛି କହିବାକୁ ଚାହୁଁଛି। ତ ପିଲାମାନେ ଶୁଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି କି କେମିତି ବୈଜ୍ଞାନିକ ହେବେ ବା ଲାଇଫରେ କେମିତି ବଡ଼ ଲୋକ ଗୋଟେ ହେବେ? ଇଏ ସାର୍ ନ ପ୍ରଥମେ ଆମେ ଦେଖିବା ଯେ କେଉଁ କେଉଁ ବୈଜ୍ଞାନିକ କେମିତି ଭାବରେ ବୈଜ୍ଞାନିକ ହେଇଛନ୍ତି। ବିଶ୍ୱର ଜଣେ ବଡ଼ ବୈଜ୍ଞାନିକ ହେଉଛନ୍ତି ନ୍ୟୁଟନ। ନ୍ୟୁଟନଙ୍କ ନାଁ ଶୁଣିଛ? ଓକେ, ତ ନ୍ୟୁଟନ ଯେତେବେଳେ ମା ଗର୍ଭରେ ଥିଲେ ସେତେବେଳେ ତାଙ୍କର ବାପା ତାଙ୍କ ମାଆଙ୍କୁ ଛାଡ଼ି ଚାଲିଗଲେ, ବୁଝିପାରିଲେ? ଆଉ ଯେତେବେଳେ ସେ ଜନ୍ମ ହେଲେ ତାଙ୍କର ଓଜନ ଥିଲା 400-500 ଗ୍ରାମ, ଅଧା କେଜିର ଛୁଆଟେ ଥିଲେ। ତ ଲୋକ ଭାବୁଥିଲେ ଇଏ ମରିଯିବେ ଆଉ ଇଏ ବଞ୍ଚିବେନି। ତ ଯେତେବେଳେ ସେ ଛୁଆ ଜନ୍ମ ହେଲେ, ନ୍ୟୁଟନ ଜନ୍ମ ହେଇସାରିଲା ପରେ ତାଙ୍କର ମା ବି ତାକୁ ଛାଡ଼ି ଚାଲିଗଲେ, ଅନ୍ୟତ୍ର ବିବାହ କରିଗଲେ। ତେଣୁ ଯେତେବେଳେ ନ୍ୟୁଟନ ଟିକେ ବଡ଼ ହେଲେ ସେତେବେଳେ ବାପା ମାଆଙ୍କର ଏମିତିଆ କାର୍ଯ୍ୟକଳାପ ଦେଖିକି ଭାରି ରାଗିଗଲେ, କହିଲେ କ'ଣ ମୁଁ ଗୋଟେ ଜନ୍ମ ହେଲା ବେଳକୁ ବାପା ପଳେଇଲା ମାଆ ପଳେଇଲା ମୋତେ ଛାଡ଼ି ଦେଇକି, ଗୋଟେ ଏମିତିଆ ଗୋଟେ ମନବୃତ୍ତି ତାଙ୍କ ଭିତରେ ଆସିଲା। ତେଣୁ ସେ ଭାବିଲେ କ୍ରାଇମ୍ କରିବେ, ଅପରାଧ କରିବେ। ତ ସବୁ ବଦମାସ ପିଲାଙ୍କ ସାଥିରେ ମିଶିଲେ ଏବଂ ବାଳୁକା ପିଲାଙ୍କ ସାଥିରେ ମିଶିଲେ, ତାଙ୍କ ଜେଜେମା ତାଙ୍କୁ ଲାଳନ ପାଳନ କରୁଥିଲେ। ନ୍ୟୁଟନ 19 ବର୍ଷ ପର୍ଯ୍ୟନ୍ତ ବାହାରେ ଏମିତି ସବୁ ଖରାପ ପିଲାମାନଙ୍କ ସାଥିରେ ମିଶୁଥିଲେ। ତାଙ୍କର ଯେତେବେଳେ ଛୋଟ ଛୋଟ କ୍ରାଇମ୍ କରିବା ଷ୍ଟାର୍ଟ କଲେ, ତାଙ୍କର ଜେଜେମା ସେଠୁ ଆସିକି ତାଙ୍କୁ କହିଲେ, ତାଙ୍କୁ ଲୋକମାନେ ସବୁ ଆସିକି କହିଲେ, ତାଙ୍କ ଜେଜେମା ତାଙ୍କୁ କହିଲେ, ଆଉ ଯଦି ବେଶୀ ଏମିତି ବଦମାସ କରିବୁ ତୋତେ ଗାଁକୁ ପଠେଇ ଦିଏ। ଆମେ ସାଧାରଣତଃ ସହରରେ ରହିବାକୁ ପସନ୍ଦ କରୁ, ଗାଁକୁ ଗଲେ ପୁଣି ଅସୁବିଧା, ଗାଁରେ ଆଉ କିଛି କରିହେବନି। ଏ କଥାଟା ନ୍ୟୁଟନଙ୍କ ମୁଣ୍ଡକୁ କେମିତି ଛୁଇଁଗଲା, ଆଉ ସେ ଭାବିଲେ ଯେ ମୋତେ ସତରେ ମଧ୍ୟ ଜେଜେମା ଗାଁକୁ ପଠେଇଦେବ, ତ ମୋତେ ଏବେ ପଢ଼ିବାକୁ ପଡ଼ିବ। ତ 19 ବର୍ଷ ବୟସରେ ସେ ଫାଷ୍ଟ ପାଠ ପଢ଼ିବା ଷ୍ଟାର୍ଟ କଲେ, ବୁଝିପାରିଲେ? ଏବଂ ତାପରେ ହେଲେ ବିଶ୍ୱବିଖ୍ୟାତ ବୈଜ୍ଞାନିକ। ଏବେ ଜଣେ ବୈଜ୍ଞାନିକ କେମିତି, ଆଇନଷ୍ଟାଇନ ଗୋଟେ ଡିପ୍ଲୋମା ପରୀକ୍ଷାରେ ଫେଲ୍ ହେଇଗଲେ, ଯଦି କଟ୍ ଅଫ୍ ମାର୍କ ଥିଲା ସେତିକି ରଖିପାରିଲେନି ଜର୍ମାନରେ, ଯଦି କଟ୍ ଅଫ୍ ମାର୍କ ଥିଲା ଆଇନଷ୍ଟାଇନ ସେତିକି ରଖିପାରିଲେନି, ଫେଲ୍ ହେଇଗଲେ। କିନ୍ତୁ ତାଙ୍କର ପଦାର୍ଥ ବିଜ୍ଞାନ ଆଉ ଗଣିତରେ ଏତେ ବଢ଼ିଆ ମାର୍କ ଦେଖିକି ତାଙ୍କର ଯିଏ ପରୀକ୍ଷା କରୁଥିଲେ, ଯେଉଁ ସ୍କୁଲ ଏଣ୍ଟ୍ରାନ୍ସ କରୁଥିଲା, ସେ କହିଲା ଯେ ଏ ପିଲାଟା ଯେଉଁ ମ୍ୟାଥମେଟିକ୍ସ ଆଉ ଫିଜିକ୍ସରେ ବଢ଼ିଆ କରୁଛି, ଆକୁ ଯେମିତି ହେଲେ ନେବାକୁ ପଡ଼ିବ। ତ ତାଙ୍କ ବିଦ୍ୟାଳୟର ନିୟମ ଚେଞ୍ଜ କରିଦେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆଇନଷ୍ଟାଇନକୁ ସେ ପରୀକ୍ଷାରେ ପାସ୍ କରେଇଲେ, କଟ୍ ଅଫ୍ ମାର୍କ ନ ରଖି ଖାଲି ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ବେସିସ୍ରେ ସେ ଆଡ଼ମିସନ୍ ନେଲେ। ତ ଆମ ଭିତରେ ବି ସେମିତି କିଛି ପିଲା ଅଛନ୍ତି।